ଜୟ ଜଗନ୍ନାଥ। ଗୋଟେ କଥା ଜାଣିଛନ୍ତି? ମା ଠାରୁ ସର୍ବଶ୍ରେଷ୍ଠ ଗୁରୁ କିଏ ଅଛି ନା ମା ଠାରୁ ସର୍ବଶ୍ରେଷ୍ଠ ଦେବୀ କିଏ ଦୁନିଆରେ ଅଛି? ମା ହିଁ ସବୁଠାରୁ ବଡ଼ ୟାର। କିନ୍ତୁ ଆଜିକାଲି ନିର୍ଦ୍ଦୟ, ନିର୍ବୁଦ୍ଧି ଏବଂ ଅବିବେକୀ ପୁଅଙ୍କ ମାନଙ୍କ ଦ୍ୱାରା ମା ଆଜି ହତାଦର ହେଉଛି। ମା ବିଚ୍ ରାସ୍ତାରେ ସେଇ ପୁଅଠୁ ମାଡ଼ ଖାଉଛି, ଯେଉଁ ପୁଅକୁ ସେ 9 ମାସ 9 ଦିନ ଗର୍ଭରେ ଧରିକି ଜନ୍ମ କରିକି, ତାର ଅଳି ଅର୍ଦ୍ଦଳିଠୁ ସବୁ ସହିକି, ତାର ଝାଡ଼ା ପରିସ୍ରାଠୁ ସବୁ ଆରମ୍ଭ କରି, ବର୍ଷ ବର୍ଷ ଯାଏଁ ତାର କାମ କରିକି, ତା ରକ୍ତକୁ ଅମୃତ କରିକି ପାନ ଦେଇ, ପାନ କରିକି ତାକୁ ଏତେ ବଡ଼ କରେଇଛି। ସେଇ ମା, ଯୋଉ ମା ପୁଅକୁ ମାରିଲେ ଗୋଟେ କୋଣରେ ବସି କାନ୍ଦୁଥିଲା, ସେଇ ମା ଯୋଉ ମା ନିଜେ ନ ଖାଇକି ତା ପାଇଁ ଖାଇବା ରଖୁଥିଲା, ସେଇ ପୁଅ ଆଜି ତାକୁ ଅଭାଷାରେ ଗାଳି ଦେଇକି, ଅଭାଷାରେ ଗାଳି ଦେବା ଠିକ୍, କାରଣ ସେ ମାର ଭୁଲ ଥିଲା କ'ଣ ଜାଣିଛ? ତାକୁ ଯେତେବେଳେ ସେ ଖାଉନଥିବ, ତାକୁ ଜହ୍ନ ଦେଖେଇକି କହୁଥିବ, "ଆ ଜହ୍ନ ମୋ ସରଗ ଶଶୀ, ମୋ କାନ ଭିତରେ କଡ଼ରେ କଷି।" କିନ୍ତୁ ସେଇ ପୁଅ ତାକୁ କ'ଣ କ'ଣ ସେ କହୁଥିବ ୟାର, ମାନେ ଭାଷା, ମାନେ ପାଟିରେ ଲଗାମ ରହୁନଥିବ, ରାସ୍ତାରେ ଲୋକମାନଙ୍କ ଆଗରେ ବାଡ଼ଉଥିବ। ସେଇ ମା, ଯୋଉ ମା ଲୋକମାନେ ଯଦି ତାକୁ କିଛି କହିଦେବେ, ତାକୁ ଘୋଡ଼ିକି ନେଇ ଆସୁଥିଲା, କାଳେ ମୋ ପୁଅ କାନ୍ଦିବ, ସେଇ ମା ଆଖିରେ ସେଇ ପୁଅ ଆଜି ଲୁହ ଦଉଛି। ଦୟାକରି ଏତିକି ରିକ୍ୱେଷ୍ଟ କରୁଛି କି ଯଦି ନିଜ ମା ଅଛନ୍ତି ନିଜ ଘରେ, ତ କୌଣସି ମନ୍ଦିର ଯିବା ଆବଶ୍ୟକତା ନାହିଁ। ସେଇ ମାଙ୍କୁ ପୂଜା କଲେ, ସେଇ ମାଙ୍କର ସେବା କଲେ, I think, ମୁଁ ଭାବୁଛି କି ୟାଠୁ ମନ୍ଦିରରେ ସେବା କରିବା ଏଠି ମାନେ ସବୁଠାରୁ ତୁଚ୍ଛା ହେଇଯିବ। ଘରେ ଯୋଉ ଦେବୀ ଅଛନ୍ତି, ତାଙ୍କୁ ଯଦି ଆମେ ପୂଜା କରିବା ନା, I think ଆମକୁ ସ୍ୱର୍ଗ ମିଳିଯିବ ୟାର, ସ୍ୱର୍ଗ। ମାନେ ତାଙ୍କ ସେବା ଥରେ କରିକି ଦେଖ, ଲାଇଫରେ ତମେ ଯୋଉ ଜିନିଷକୁ ଚାହୁଁଥିବ ନା, ସେଇ ଜିନିଷ ଆଚିଭ୍ କରିପାରିବ। ଯାହାର ମା ଅଛି, ଦୟା କରିକି ତାଙ୍କୁ ସମ୍ମାନ, ସ୍ନେହ, ଭଲ ପାଇବା ସବୁ ଦିଅ ୟାର, ସବୁ ଦିଅ। ରହିଲି, ଜୟ ଜଗନ୍ନାଥ।